ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଛାଡ଼ଖାଇ। ଆଶା କରେ ଆପଣମାନେ ଭଲରେ ଥିବେ, ତ ଆମେ ବି ଭଲରେ ଅଛୁ। ତ ଦେଖିବା ଆଜି ଛାଡ଼ଖାଇରେ କେମିତି କ'ଣ ହେଉଛି। ଆଉ ଦେଶୀ ଚିକେନ୍ ଅର୍ଡ଼ର ହେଇଯାଇଛି, ଯାହାକି ହେବାର ଚାନ୍ସ ଅଛି। ତ ହେପଟେ ଦେଖିପାରୁଥିବେ ଯେ କି ମଙ୍ଗୁ ଆମର ଇଟିଲି ବନାଉଛି, ନାସ୍ତା ଫାସ୍ତା କରିବା, ତ ଛାଡ଼ଖାଇ ପାଇଁ ରେଡ଼ି ହେବା। ଦେଖିବା କେମିତି କ'ଣ ହେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଯାହାକି ଇଟିଲି ହେଉଛି, ଯାହାକି ମଙ୍ଗୁ ଆମର ରେଡ଼ି କଲେଣି, ଇଟିଲି ଲଗଭଗ ହେଇଗଲାଣି। ତ ଭୋଜି ସାମଗ୍ରୀ ପାଇଁ ପିଲାମାନେ ଅଲରେଡ଼ି ମାର୍କେଟିଂ ପାଇଁ ବାହାରିଗଲେଣି ଦେଖିପାରୁଥିବେ। ଯାହାକି ଆଜିର ଭୋଜିରେ ଯାହାକି ଛାଡ଼ଖାଇ ପାଇଁ ଦେଶୀ ଚିକେନ୍ ସ୍ପେଶାଲ ଅଣାଯାଇଛି ଦେଖିପାରୁଥିବେ। କାଗଜ ଆଉ ପାଖରୁ ହେବିରା କହିଗଲା। ତ ଦେଖିପାରୁଥିବେ ପିଲାମାନେ ଯାହାକି ସକାଳୁ ସକାଳୁ ପରିଷ୍କାର ଭାବରେ ପଖାଳ ମାଟ କରୁଛନ୍ତି, ରେଡି ହେଉଛନ୍ତି ଦିନବେଳ ପାଇଁ। ହଁ, ତ ଆମ ପିଲାମାନଙ୍କୁ ଦେଖିପାରୁଥିବେ ଯାହାକି ସକାଳୁ ସକାଳୁ ପଖାଳ ମାଟ କରୁଛନ୍ତି ପରିଷ୍କାର ଭାବେ। କାରଣ ଦେଶୀ ପଖାଳ ଯୋଉ ସେମିନା ଅଛି, ଯିଏ ଖାଇଛି ସେ ଜାଣିଛି। ତ ସେପଟେ ଚିକେନ୍ କଟିଂ ଚାଲିଛି, ତ ଏପଟେ ଭାତ ବସିଛି, ଏପଟେ ଡାଲି ବି ଲଗଭଗ ହେଇଗଲାଣି ବୋଧେ। ଦେଖିକି ଦେଖିଦେବା ଡାଲି ହେଇଗଲାଣି। ହଉ ବରୁଣ, ତ ବର୍ତ୍ତମାନ ଦେଖିପାରୁଥିବେ ଯାହାକି ଆମର ଚିକେନ୍ କଟା ଚାଲିଛି। ତ ଚିକେନ୍ ତ କଟାକଟି ସରିଗଲାଣି, ତ ବର୍ତ୍ତମାନ ଦେଖିପାରୁଥିବେ ଯାଇକି ଭାତ ହେଇଗଲାଣି। ତ ମସଲା ପାଗ ସେପଟେ ରେଡି ହେଉଛି। ତମ ପୁଟାଟା ଘାଟ ଚିକେନ୍ କଷା ଦେଖିପାରୁଥିବେ ପରିଷ୍କାର ଭାବରେ ଚାଲିଛି, ପୁରା ମସ୍ତ ପାଗଟା ହେଇଗଲାଣି, ପୁରା କଲର୍ ବି ମସ୍ତ ଆସିଗଲାଣି। ତ ଏଇଟା ଦେଖିପାରୁଥିବେ ଯାହାକି ଆମ ସମସ୍ତେ ସବୁ ସାଲାଡ୍ କାଟିକି ପୁରା ରେଡି କରୁଛନ୍ତି, ପୁରା ଏତେ ଗୁଡ଼େ କାଟିକି ପୁରା ରେଡି କରୁଛନ୍ତି। ଏପଟେ ଚିକେନ୍ କଷା ଚାଲିଛି, ମଙ୍ଗୁ ତାର ଚଲେଇଛି ଚିକେନ୍ କଷା, ଗୋଟେ ଜାଗାରେ କୁଟା ବସିଛି, ଗୋଟେ ଜାଗାରେ ଚିକେନ୍ କଷା ହେଉଛି। ହଁ ହେଇଗଲା ହେଇଗଲା। ଚିକେନ୍ ଆମର ଅଲରେଡ଼ି ରେଡ଼ି ହେଇଗଲାଣି ଦେଖିପାରୁଥିବେ। ଦେଶୀ ଚିକେନ୍ ଟିକେ ଝୋଳ ଟିକେ ନ ପଡ଼ିଲେ ତାର ମଜା ନାହିଁ, ଆପଣମାନେ ଜାଣିଥିବେ ଭଲ ଭାବରେ। ସେଇ ହିସାବରେ ଝୋଳ ଟିକେ ବି କରାହେଇଛି। ତ ସାଙ୍ଗମାନେ, ଭୋଜିର ଆରେଞ୍ଜମେଣ୍ଟ ତ ସବୁ ସରିଗଲାଣି, ପିଲାମାନେ ଖାଇବାକୁ ବସିଲେଣି। ଚାଲନ୍ତୁ ଯିବା, ଖିଆ ପିଆ କରିବା, ଦେଖିବା କ'ଣ ଖାଉଛନ୍ତି ପିଲାମାନେ। ତ ଆମର ଭୋଜି ଖାଇବା ଷ୍ଟାର୍ଟ ହେଇଗଲାଣି, ତ ଚାଲନ୍ତୁ ଦେଖିପାରୁଥିବେ ପିଲାମାନେ ବି ଖାଇଦେଲେଣି, ଆଉ ବଢ଼ାବଢ଼ି ପିଲା କରୁଛନ୍ତି। ତ ଚାଲନ୍ତୁ ବସିକି ଖାଇଦେବା, ଆଉ ଭୋଜିର ଆନନ୍ଦ ନେବା, କେମିତି କ'ଣ ହେଉଛି ଦେଖିବା। ମେ
ମେନ୍ କାମଟା ପଡ଼ିଛି ତମର ଆଉ କରିବାକୁ ପଡିବ ନାଇଁ କି ତ ବର୍ତ୍ତମାନ ମୋର ଖାଇବା ଆସିଯାଇଛି ତ ଚାଲନ୍ତୁ ବସିକି ଖାଇଦେବା ପରେ ଆରାମସେ ପରିଷ୍କାର ଭାବରେ ବସିକି ଦେଶୀ ଚିକେନ୍ ପରେ ସଫିସିଏଣ୍ଟ ହେଇଛି ସମସ୍ତଙ୍କ ପାଇଁ ଦେଖିପାରୁଛେ ଭୋଜି ଆମର କେମିତି କ'ଣ ଚାଲିଛି ପିଲାମାନେ ଖାଇବାରେ ସବୁ ବ୍ୟସ୍ତ ଅଛନ୍ତି ଦେଶୀ ଚିକେନ୍ ବେଶୀ କିଛି ଭେରାଇଟି କରାହେଇନି ତ ସାଙ୍ଗମାନେ ଆଜିର ଛାଡ଼ ଖାଇ ଭୋଜି ସରିଗଲା ଆଉ ଅପୋଜିସ୍ ପିଲା ଅଛନ୍ତି ଯାହା ଖାଉଛନ୍ତି ତ ଭିଡ଼ିଓକୁ ଦେଖିବେ ସମ୍ପୂର୍ଣ୍ଣ ଭାବରେ କେମିତି କ'ଣ ହେଇଛି କମେଣ୍ଟ କରି କହିବେ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ ବର୍ତ୍ତମାନ ଚାଲନ୍ତୁ ରେଷ୍ଟ କରିବା ଖିଆବା ତ ସରିଗଲା ଯଦି ଭଲ ଲାଗିବ ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବି ସେୟାର କରିବି ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବି।